ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରୋହି ମାଛର ତରକାରୀ ତିଆରି କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏ ମାଛ ତରକାରୀ ଟିକେ ଅଲଗା ପ୍ରକାର ରାନ୍ଧିଛି, କିନ୍ତୁ ଖାଇବାକୁ ବହୁତ ସୁଆଦିଆ। ଥରେ ଆପଣମାନେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ଫେସବୁକ୍ ପେଜ୍ ଯଦି ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ପ୍ରଥମେ ମାଛଟାକୁ ଭଲ ଭାବରେ ଧୋଇ ଧୋଇକି ମୁଁ ଏଥିରେ ହଳଦୀ, ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡକୁ ଭଲ ଭାବରେ ଗୋଳେଇକି ରଖିଛି। ଟିକେ ସମୟ ଆମେ ରଖିବା, ଯେମିତି ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ତାପରେ କଡ଼େଇ ବସେଇଛି। କଡ଼େଇରେ ସୋରିଷ ତେଲ ଦେବା। ସୋରିଷ ତେଲରେ ମାଛ ତରକାରୀର ଟେଷ୍ଟ ବହୁତ ଭଲ ଆସିଥାଏ। ତ ସୋରିଷ ତେଲ ଦେଇକି ମାଛ ଗୁଡ଼ା ସବୁ ଫ୍ରାଏ କରିଦେବା। ଯେତେବେଳେ ବି ମାଛ ରାନ୍ଧିବେ, ଯେତେବେଳେ ତେଲ ପକାଇବେ, ତ ସବୁଆଡ଼େ ତେଲକୁ ସବୁଆଡ଼େ ସ୍ପ୍ରେଡ଼୍ କରିସାରିଲା ପରେ ଭଲକି ତେଲଟା ଗରମ ହେବ, ତାପରେ ଆପଣ ମାଛ ପକାଇବେ। ମାଛ ବିଲକୁଲ ବି ଭାଙ୍ଗିବନି। ଯେଉଁମାନେ ନୂଆ ନୂଆ ମାଛ ଭାଜୁ ମାନେ ଭାଜୁଥିବେ, ସେମାନଙ୍କ ପାଇଁ ମୁଁ କହୁଛି। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମାଛ ଗୁଡ଼ା ମୁଁ ଦେଇଦେଇଛି। ବେଶୀ ଛୋଟ କରେଇ ଅଛି, ସେଥିପାଇଁ ବେଶୀ ବେଶୀ ମୁଁ ଦେଇନି। ବେଶୀ ଗୋଟେ ଦେଲେ ଭାଙ୍ଗିଯିବ। ତ ମାଛ ଗୁଡ଼ା ଆମେ ଲାଲ ଲାଲକି ଟିକେ ଭାଜିଦେବା। ଏଇଠି ମାଛଟା ଭଲ ଭାବରେ ମୁଁ ଭାଜି ଦେଇଛି। ଦେଖନ୍ତୁ, ଏମିତି ଭାବରେ ବାକି ତକ ମାଛ ଗୁଡ଼ା ମୁଁ ଭାଜିଦେବି। ମାଛ ତ ମୁଁ ଏଠି ସବୁ ଭାଜି ଦେଇଛି। ଆଉ ସେଇ ତେଲରେ ମୁଁ ଆଳୁ ଗୁଡ଼ାକ ବି ଦେଖନ୍ତୁ, ଏମିତି ଲମ୍ବା ଲମ୍ବା ସାଇଜ୍ କରିଛି। ମାଛ ତରକାରୀରେ ବହୁତ ଭଲ ଲାଗିବ ଲମ୍ବା ଲମ୍ବା ଏମିତି କାଟିକି ଦେଲେ। ତ ଲମ୍ବା ଲମ୍ବା ଭାଜିଦେବି ଟିକେ କାଟିକିରି। ଆଳୁ ଗୁଡ଼ାକ ବି ଏମିତି ଲାଲ ଲାଲ କରିକି ମୁଁ ଭାଜି ଦେଇଛି, ତାକୁ ବି ବାହାର କରିଦେବା। ତ ସେଇ ତେଲରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର, ସୋରିଷ, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଟିକେ ଡାଲଚିନି ଏମିତି ଆମେ ସବୁ ଦେଇଦେବା। ତ ଏଠି ଫୁଟଣ ଦେବେନି କିମ୍ବା ଜିରା, ଏଠି ସୋରିଷ ପକାଇବେ। ଆଉ ତାପରେ ଗୋଟେ ବଡ଼ ପିଆଜଟେ ଏମିତି ଛୋଟ ଛୋଟ କାଟିକି ମୁଁ ତାକୁ ଦେଇଦେଇଛି। ପିଆଜଟାକୁ ଭଲ ଭାବରେ ଟିକେ ଲାଲ ହେବାକୁ ଦେବା। ତା ପାଇଁ ଆମେ ଲୁଣ ପକାଇଦେବା ଟିକେ। ଲୁଣ ପକାଇଲେ ପିଆଜ ବହୁତ ଜଲ୍ଦି ଲାଲ ହେଇଯିବ। ତ ଏଇଠି ପିଆଜ ଦେଖନ୍ତୁ, ବହୁତ ଭଲ ଭାବରେ ଲାଲ ହେଇଯାଇଛି। ତାପରେ ମୁଁ ଏଇଠି ଅଦା ଆଉ ରସୁଣର ପେଷ୍ଟ ଦେଇଦେବି ଗୋଟେ ଚାମଚ। ଭଲ ଭାବରେ କଷିଦେବି। ତାପରେ ଟିକେ ପାଣି ଦେବି। ମସଲାଟା ଭଲ ଭାବରେ ଯେମିତି କଷି ହେଇଯିବ ଆଉ ଅଦା ରସୁଣର କଞ୍ଚା ବାସ୍ନା ବିଲକୁଲ ଲାଗିବନି, ସେଥିପାଇଁ ଟିକେ ପାଣି ମୁଁ ଦେଲି। ପାଣିଟା ଶୁଖିଗଲା ପରେ ଅନ୍ୟାନ୍ୟ ଆମେ ମସଲା ସେଥିରେ ଆଡ଼୍ କରିବା। ଏଠି ଯେମିତି ଧନିଆ ପାଉଡ଼ର ଦେଇଛି, ଜିରା ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଲାଲି ଲଙ୍କାର ଗୁଣ୍ଡ ଦେଇଛି ଆଉ ଲୁଣ, ସବୁକୁ ମୁଁ ଭଲ ଦେଇଦେବି। ଦେଇସାରିକି ମସଲା ସାଙ୍ଗରେ ଭଲ ଭାବରେ କଷିଦେବି। ଆଉ ଟିକେ ପାଣି ଦେବା, ଯେମିତି ମସଲାଟା ବହୁତ ଭଲ ଭାବରେ କଷି ହେଇଯିବ। ତାପରେ ଏଇଠି ଟମାଟରକୁ ପେଷ୍ଟ କରିକି ରଖିଛି। ଗୋଟେ ବଡ଼ ଟମାଟର, ଆଉ ଛୋଟ ହେଇଥିଲେ ଦୁଇଟା କରିବେ। ମୁଁ ଗୋଟେ ବଡ଼ ଟମାଟରକୁ ପେଷ୍ଟ କରିଦେଇଛି, ଯାହାଦ୍ୱାରା ଗ୍ରେଭିଟା ବହୁତ ବଢ଼ିଆ ହେବ। ତାକୁ ମୁଁ ଭଲ ଭାବରେ ପେଷ୍ଟ କରିଛି, ତାକୁ ଦେଇଦେବା। ଦେଇକି ଭଲ ଭାବରେ କଷିବା, ଯେମିତି ଟମାଟର କଞ୍ଚା ଗନ୍ଧ ରହିବନି। ଟିକେ ଢାଙ୍କି ଦେବା। ଏବେ ଢାଙ୍କି ଖୋଲିକି ଦେଖିବା। ଦେଖନ୍ତୁ, ତେଲ ସବୁ ଉପରକୁ ଚାଲି ଆସିଛି। ଆପଣ ଜାଣିବେ ଯେ ଭଲ ଭାବରେ କଷି ହେଇଯାଇଛି। ହେଲେ କଞ୍ଚା ମସଲା ଥିଲେ ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତାପରେ ମୁଁ ସେ ଭଜା ଆଳୁକୁ ଦେଇଦେବି ଆଉ ଭଲ ଭାବରେ ମିଶାଇକିରି ତାକୁ କଷିଦେବି। ଟିକେ ଢାଙ୍କି ଦେବା, ମସଲାଟା ଯେମିତି ଭଲ ଭାବରେ ଆଳୁ ସାଙ୍ଗରେ ଲାଗିଯିବ। ତାପରେ ଭଲ ଭାବରେ କଷା ସରିଲା ପରେ ମୁଁ ଏଠି ପାଣି ଦେଇଦେବି। ଆଉ ଢାଙ୍କିଦେବା। ପାଣି ଯଦି ଫୁଟି ଆସିଲା ପରେ ଆମେ ତାକୁ ମାଛ ଗୁଡ଼ା ପୁଣି ପକାଇବା। ଝୋଳ ବି ଦେଖନ୍ତୁ କେତେ ବଢ଼ିଆ ରହିଛି। ଏଥିରେ ବେଶୀ ପାଣି ଝୋଳ ରଖିବେନି, ଟିକେ ବହଳିଆ ବହଳିଆ ରଖିବେ। ତାପରେ ମାଛ ଗୁଡ଼ା ଦେଇଦେବା। ମାଛ ଦେଇ ସାରିଲା ପରେ 5 ମିନିଟ୍ ପରେ ଆମେ ମାଛଟା ଟିକେ ଭଲ ଭାବରେ ଝୋଳ ସାଙ୍ଗରେ ଫୁଟିବ, ତାପରେ ଆମେ ତରକାରୀକୁ ଓହ୍ଲେଇ ଦେବା। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା କହିବେ, ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏଇଠି ରହିଲି। ପୁଣି ଆସିବି ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇକି। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ଆଉ ଏମିତି ଥରେ ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ମୋତେ କହନ୍ତୁ। ତ ଏଇଠି ମୋ ତରକାରୀ ତ ରେଡ଼ି ହେଇଯାଇଛି, ଆଉ ମୁଁ ପ୍ଲେଟ୍ରେ ବି ଏଇଠି ସର୍ଭ କରିଦେଇଛି।